ଭକ୍ତ କବି ମଧୁସୂଦନ ରାଓଙ୍କ କବିତା ଭାରତ ଭାବନା। ଏହିକି ସେ ପୁଣ୍ୟଭୂମି ଭୁବନ ବିଦିତ ସୁବିସ୍ତୀର୍ଣ୍ଣ ରଙ୍ଗଭୂମି ଆର୍ଯ୍ୟ ଗୌରବର। ଏହିକି ଭାରତ ଯାର ମହିମା ସଙ୍ଗୀତ ଗମ୍ଭୀର ଝଙ୍କାରେ ପୂର୍ଣ୍ଣ ଦିଗ ଦିଗନ୍ତର। ଏହିକି ସେ ସୁମନୋଜ୍ଞ ଆଶା ସରୋବର ଯାର ଜ୍ଞାନାମୃତ ପାନେ କୃତାର୍ଥ ଧରଣୀ। ଯାର ତେଜେ ବିଭାସିତ ଦେଶ ଦେଶାନ୍ତର। ଏହିକି ସେ ବସୁଧାର ସମୁଜ୍ଜ୍ୱଳମଣି। ଏହିକି ଅମୃତବାଣୀ ମୃତ୍ୟୁଞ୍ଜୟ ଅମୃତ ଜନନୀ। କେମନ୍ତେ ହୋ ବିଭା ଆଜି କରିବି ବିଶ୍ୱାସ। ଏହି ସେହି ଦେବଭୂମି ବିଶ୍ୱ ବନ୍ଦନିଆ। ଏହି ସେହି ତେଜବୀର୍ଯ୍ୟ ଗୌରବ ନିବାସ ଯାର ସ୍ମରଣେ ଉଲ୍ଲସିତ ବିରହିଆ। ଏହି ସେହି ସର୍ବଦେଶ ଅଗ୍ରଗଣନିଆ। ମାନସ ମାନସ ଚକ୍ଷୁ ଜ୍ଞାନ ଆଦିତ୍ୟର ପବିତ୍ର ଉଦ୍ଭବସ୍ଥଳୀ ତେଣୁ ମୋହନିଆ। ଯେସନେ ପୂର୍ବାଶା ଉଷା ଉତ୍ସଙ୍ଗ ସୁନ୍ଦର ଶୈଶବୀୟ ଲୀଳାଭୂମି ଲୋକଚକ୍ଷୁ ଦେବ ତପନର। କାହିଁ ସେହି ନଦୀ ପୁଣ୍ୟ ତୋୟା ସରସ୍ୱତୀ ଯାର କୂଳେ ଋଷିକଣ୍ଠେ ସ୍ଫୁରିଲା ଗମ୍ଭୀରେ। ଈଶ ସ୍ତୁତି ଦେବରୂପେ ମୋହି ବସୁମତୀ ଅମୃତ ସଙ୍ଗୀତ ତାନେ ଉଚ୍ଛ୍ୱାସିଣ ଧୀରେ ହୃଦୟର ଉଚ୍ଚତମ ଆଶା ଲହରୀରେ। ନାହିଁରେ ଭାରତ ବକ୍ଷେ ଆଜି ସେ ସରିତ ଦେବମାତା ଆର୍ଯ୍ୟ ଦେହ ପୁଷ୍ଟ ଯାର ନୀରେ। ଆର୍ଯ୍ୟ କବି ଆତ୍ମା ପଦ୍ମ ଯହିଁ ବିକଶିତ ଶିଖିଲା ସମ୍ବନ୍ଧ ତାର ପରମାତ୍ମା ମିହିର ସହିତ। ନାହିଁ ସେହି ଦିନ ଯେବେ ପବିତ୍ର ଆଶ୍ରମେ ସମାସୀନ ବ୍ରହ୍ମବାଦ ଆର୍ଯ୍ୟ ଋଷିଗଣ। ବଶୀନ୍ଦ୍ର ବଶିଷ୍ଠ ଅତ୍ରି ଅଟଳ ସଂଯମେ ଅଗ୍ନି ସଂକାଶ ଅଙ୍ଗିରା ବ୍ୟାସ ତପୋଧନ। ରାଜର୍ଷି ଜନକ ନିତ୍ୟ ଶାନ୍ତିପରାୟଣ ଧ୍ୟାଇଲେ ସୃଷ୍ଟିର ତତ୍ତ୍ୱ ମଜ୍ଜି ତପସ୍ୟାରେ। ଆନନ୍ଦେ ବିସ୍ମୟେ ଆହା କଳେ ଦରଶନ ବ୍ୟାପୀ ଅକୂଳ ଅନନ୍ତ ଘୋର ଅନ୍ଧକାରେ। ବିରାଜିତ ବ୍ରହ୍ମ ଜ୍ୟୋତି ନିସ୍ତରଙ୍ଗ କାଳ ପାରାବାରେ। ଦିନ ଥିଲା ଯେବେ ଏହି ଭାରତ ଧାମରେ ପବିତ୍ରତା ମୂର୍ତ୍ତିମତୀ ସରଳତାମୟୀ ଦୟାରୂପେ ଅବତୀର୍ଣ୍ଣା ଋଷିଜନ ଘରେ। ଋଷିକନ୍ୟା ଋଷିପତ୍ନୀ ଦିବ୍ୟ ତେଜୋମୟୀ ଉଶ୍ୱାସିଲେ ପାପାକ୍ରାନ୍ତ ମେଦିନୀର ଭାର। ଯେବେ ବୀର ସୀମନ୍ତିନୀ କ୍ଷତ୍ରିୟ କୁମାରୀ ପ୍ରସବିଲେ ବୀରବୃନ୍ଦ ମହୀ ଅଳଙ୍କାର। ଶିଖାଇଲେ ପ୍ରାଣକାନ୍ତେ କଟାକ୍ଷ ପ୍ରହରୀ ସେ ବୀରତ୍ୱ ଯାର ଯଶ ଉଚ୍ଚନାଦେ ଘୋଷଇ ସଂସାର। କାହିଁ ସେ ଅଯୋଧ୍ୟା ଧନ୍ୟା ଯୋଧେନ୍ଦ୍ର ଜନନୀ କ୍ଷାତ୍ର ତେଜୋ ଭାନୁ ଯହିଁ ଉଇଁଲା ପହିଲେ। ହିମୋଜ୍ଜ୍ୱଳ ହିମାଚଳ ଶିରେ ଦିନମଣି ହେମ ରଶ୍ମି ବିଂଛେ ଯଥା ନିଶା ପ୍ରଭାତିଲେ। ଯେ ସୂର୍ଯ୍ୟ ପ୍ରଭବ ବଂଶ ଅବା କେଉଁଠାରେ ଯାର କୀର୍ତ୍ତି ମହାଗୀତ ଆଦି ମହାକବି ଗାରରେ ଅମୃତ କଣ୍ଠେ ଅମୃତ ଝଙ୍କାରେ। ବୀରତ୍ୱର ସତୀତ୍ୱର ସେ ଅତୁଲ୍ୟ ଛବି ଚିତ୍ରୀ ରାମାୟଣକାରେ ତପୋଧନ ଅର୍ପିଲୋ ସଂସାରେ। ଭାରତ ହୃଦ କୌସ୍ତବ କୌରବ ଗୌରବ କାହିଁ ସେହି ଇନ୍ଦ୍ରପ୍ରସ୍ଥ କାହିଁ ବା ହସ୍ତିନା। ଯାହାର ମୋହନ ଛବି ନୟନ ଦୁର୍ଲଭ ହୃଦ ଦରପଣେ ଧରି ଆଦରେ ଯମୁନା
ଅବିରତ ନୃତ୍ୟେ ରତ ଥିଲୁ କଲ୍ଲୋଳିନୀ ସୁନୀଳ ପ୍ରବାହ ତୋର ଆଜି ବହମାନ ପୂର୍ବେ ଯେପରି ବହୁଥିଲୁ ତରଙ୍ଗିଣୀ କିନ୍ତୁ କିବା ଅଦ୍ଭୁତ ବିଧିର ବିଧାନ ତୋ ଜଳ ବୁଦ୍ ବୁଦ୍ ସମ ସେ ଐଶ୍ୱର୍ଯ୍ୟ ଲୁପ୍ତ লো ତଟିନୀ ମହାଭାରତର ମହାଗୀତ କଥା ଭାଳି ବିସ୍ମୟେ ହୃଦୟ ପୂର୍ଣ୍ଣ ନୁହଇ କାହାର ଘୋର ଭୈରବ କୁରୁକ୍ଷେତ୍ର ରଣସ୍ଥଳୀ ବିଶାଳ ଜଗତେ କାହିଁ ପଟାନ୍ତର ତାର ନାହିଁ ଦେଶ ରବି ତଳେ ଯହିଁ ଏକା হবে ମହାରଥୀ ମହାବାହୁ ଏତେ ବୀରମଣି ଦାବାନଳ ଜିଣି ତେଜେ ମାତିଲେ ଭୈରবে প্রতাপে কম্পিত করি বিপুল ধরণী মহাবাহু ভীষ্ম দ্রোণ কর্ণ ভীম অর্জুন আর্জুনী অন্যায়র অত্যাচারে চিরজর্জরিত সর্বথা জড়িত কুসংস্কার অন্ধকারে থিলা এ ভারত ভূমি যুগান্ত পীড়িত যেবে শাক্য সিংহ বুদ্ধ বিখ্যাত সংসারে ভূভারোহণ অর্থে তেজি রাজভোগ তপস্যা সাগরে মজ্জি লভিলে সে জলে নির্বাণ তত্ত্বরতন সাধি জ্ঞান যোগ প্রচারিলে নবদীক্ষা সমান সকলে ব্যাপিলা দাবাগ্নি প্রায়ে মহাদীক্ষা অবনিমণ্ডলে বৌদ্ধ ধর্ম বৈজয়ন্তী বিজয় উল্লাসে নবধর্ম নবরাজ্য স্থাপিন ভারতে ধাইলা সরবদিগে জিণিবার আসে সিংহল তাতার চীন জাপান তিব্বতে আহা কি প্রভা ভয় ভারত ভবন থিলা ସେହି କାଳେ ଯେବେ ଶାସିଲେ ଧରଣୀ ଗୁପ୍ତ ବଂଶ ଅବତଂଶ ବୌଦ୍ଧ ଭୂପଗଣେ ଯବନ ବିଜୟୀ ଚନ୍ଦ୍ରଗୁପ୍ତ ବିରାଗ୍ରଣୀ ଦେବପ୍ରିୟ ପ୍ରିୟଦର୍ଶୀ ଲୋକନାଥ ଅଶୋକ ନୃପଣୀ ନଭଶ୍ଚୁମ୍ବୀ ପର୍ବତ ଦମୀ ଶିଳ୍ପ ବଳେ କାଳ ପର୍ବ ଖର୍ବକାରୀ କିରତି ନିଚୟ ଗାନ୍ଧାର କର୍ଣ୍ଣାଟ ପୁଣି ଗୁର୍ଜର ଉତ୍କଳେ ନିର୍ମିଲେ କୌଶଳ ଏହି ନରପତି ଚୟ ସ୍ଥାପି କେତେ ଜୟସ୍ତୂପ ଗୌରବ କେତନ ଭାରତର ଜୟପ୍ରଭା ଦେଶ ଦେଶାନ୍ତରେ ବିସ୍ତାରିଲେ ମହାଯଶା ମହାପତିଗଣ ପ୍ରକୃତି ରଞ୍ଜନ ବ୍ରତ ପାଳି ଯତନରେ ପ୍ରତିଷ୍ଠିଲେ ଶାନ୍ତିମୟ ସୁଶାସନ ଦିଗ ଦିଗନ୍ତରେ ପ୍ରତିଷ୍ଠିଲେ ଶାନ୍ତିମୟ ସୁଶାସନ ଦିଗ ଦିଗନ୍ତରେ ପ୍ରତିଷ୍ଠିଲେ ଶାନ୍ତିମୟ ସୁଶାସନ ଦିଗ ଦିଗନ୍ତରେ। ଧନ୍ୟବାଦ।